ସବୁ ସେ ଚାଲିଲେ ଖାଇବା ପାଇଁ ତ ଏଇଠି ସମସ୍ତେ ଯାଉଥିଲେ ଖାଇବା ପାଇଁ, ମୋତେ କହୁଥିଲେ ଯିବା ପାଇଁ କି ବ୍ରେକଫାଷ୍ଟ, କିନ୍ତୁ ପୁଅ ଶୋଇଥିଲା। ମୁଁ କହିଲି ଆରାମସେ ଟିକେ ଶୋଇ ପଡ଼ିଲି, ସେ ଆଟଲିଷ୍ଟ ମାନେ ଯିବା ଯାଇକି ଟିକେ ମାନେ ତ୍ରାହି ହେବ, ମାନେ ଟିକେ କାନ୍ଦିବନି, ଇଏ ସିଏ ହେବନି, କାରଣ ଉପରକୁ ବହୁତ ଯିବାର ଅଛି। ତାପରେ ବି ମୁଣ୍ଡନ କରିବାର ଅଛି, ନଣ୍ଡା ହେବ, ତ ମାନେ ସେଥିପାଇଁ ମୁଁ ତାକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି। ତ ମୋ ବାପା ଟୋଟାଲ ମୋତେ ଛାଡ଼ିଯିବାକୁ ଇଚ୍ଛା କରୁନଥିଲି। ମୁଁ କହିଲି ଯାଅ, କିଛି ଅସୁବିଧା ହେବନି, ମୁଁ ଅଛି। ତ ଏଇଠି ସମସ୍ତେ ଗଲେ, ମୋ ମମି ତ ଦେଖନ୍ତୁ, ଚାଲେ ଆସେ ଆସେ ମା, ମନ ଯେତେ ଯାହା ହେଲେ ବି। ତ ଏଇଠି ଖାଇବାକୁ ଟିଫିନ୍ କରିବାକୁ ଚାଲୁ ଆଗରେ, ଆଉ ଏଠି कितना है भैया प्राइस मसाला डोसा का? 40 40 इडली 30 पूरी भैया पूरी ପୁରୀ ଖିଆଯାଉଛି। ତମର ମସଲା ଦୋସା ଭାଗ ଲାଗୁନି, କିନ୍ତୁ ଖାଇବା ପାଇଁ ତାତି ଯାଇଛି। ବାହାରୁ ଖାଇଛୁ ତ କିଛି ବି ଗୋଟେ ଖାଇଦେବା କଥା, ଯାହା ଯାହା ବି ହେବ ଖାଇଦେବା, ଖାଇଦେଇକି ରସୁଣ କରିବା। ମମି ଆଉ ମୋ ମମିଙ୍କୁ ଆଉ ଦୁଇ ମମି ଯାକ ଖାଉନି ବେଶି। ଚାଲୁ ସବୁ ଖାଇକି ପୁଣି ଲାଇନ କରିକି ଆସିଥିଲି, ଯଦି ଲାଇନ କରିକି ଚାଲୁ ଏମିତି ଲାଇନ କରିକି କଟକ ବାବା ଆମର ପଳେଇଛନ୍ତି ଝିଅ ଖାଇବ ବୋଲିକି। ଝିଅ ଖାଇବା ବୋଲିକି ଧରିକି ନେଇକି ପଳେଇଲେ, ନିଜେ ପାଞ୍ଚ ମିନିଟ୍ରେ ଖାଇଦେଇକି ଦୋସା ଗୋଟେ ଧରିକି ଚାଲିଲେ। ଝିଅ ବି ଖାଇସାରିବ ଆଉ ରେଡ଼ି ହେଇକି ଯିବା। ଆଚ୍ଛା 40 ହେଇଗଲା, କ'ଣ ସିଏ ହେଉଛି ଆପ ଝିଅ ମୁଣ୍ଡା ଖରାଏ ପାଞ୍ଚ ମିନିଟରେ ଖାଇଦେଇକି ବାବା ଦୌଡ଼ିକି ଆଇଥିଲେ ଝିଅ ପାଇଁ। ଝିଅ ଏଠି ବସିକି ଖାଉଛି ମସଲା ଦେଇ, ଝିଅର ପୁଅ ଏଠି ଉଠିଲେ ଇଏ କହିଲାଣି ମୁଁ ପୁଅର ରହିଲା ସେମିତି, ପୁଅ ବାପାଙ୍କ ସହ ଚାରିବନି, ସେ ରହିଲା ସେମିତି, ପିଲା ଦେଲୁ ବି ସେମିତି। ଏ ଭିଡ଼ିଓରେ ଲାଷ୍ଟ ପୁଅର ଚୁଟି ସେ ଝାଡ଼ା ବସିନି। ହେଲା ଲାଷ୍ଟକୁ ଚୁଟି ବନ୍ଧା ହେଲା, ଆଜି ଲାଷ୍ଟ ଦିନ ତ। ଏ ଭାଇ କ'ଣ ଦେଖାଯାଉଛି ଦେଖ, ଟିକେ ଆସୁ।
ଅଂଶୁ ଆଜି ଛପର ଯିବ ଅଂଶୁ ଏ ଅଂଶୁ ଅଂଶୁ ଯିବ ଆଜି ଛପର ଆଜି ଗଲା ସେ ଛପର ଗଲା ସମ୍ପୂର୍ଣ୍ଣ ଏ ଅନା ଅଂଶୁ ଅଂଶୁ ଦେଖିବା ସବୁ ବାପା ମମି ରାକିଦବୁଟି ନଅଟା ବାଜିଲା ତା ଖାଇବାକୁ ଦେଇ ଦେଇ ଯିବା ସାଢ଼େ ନଅଟା ବେଳେ କେକ୍ ସ୍ମାସ୍ କରିଥିଲୁ ଚୁଟି ହଗିସ୍ ପିନ୍ଧିକି ଚୁଟି ସ୍ମାସ୍ ବି ହବ ହଗିସ୍ ପିନ୍ଧିକି ତା କ'ଣ କହୁଛୁ ବେଶୀ ଗିଲା ହେଇଯାଉଛି ଟିକେ ଦି ଟଙ୍କା ଆଣିଛ ଟି ଚାଲ ପାଞ୍ଚ ଟଙ୍କା ସେଇଟା ଇଏ ପାଞ୍ଚ ଟଙ୍କା ନାଇଁ ଦେଇ ଦେଇଥିଲି ଚାଲ ସେ ଅଙ୍କଲ ଯୋଉ ଦେଇଥିଲେ ଖାଲି ଗୋଟେ ସେ କହିଥିଲେ ଯିବା ପାଇଁ ଓଜନ ହେଲା ବାପା ସେ ମେସିନ୍ ବୋଧେ ଭୁଲ ଅଛି ହଁ ଦୋ ଦୋ कुछ है मानने के लिए या कैसे डाले पिन मिलेगा साठी टा सिक्सटी थैंक यू ଗଳେଇ ପକେଇବା ରୁମାଲ
ଅଂଶୁ ସେଠି ବସି ପଡ଼ିଛି, ମୁହଁ ଗୋଟେ କେମିତିଆ କରୁଛି, ମୁହଁ ଗୋଟେ କେମିତିଆ କରୁଛି। ଅଜା ଆଉ ଜେଜଙ୍କ ପାଖରେ ବସି ପଡ଼ିଛି। ଏଠି ବୋଉ ମମି ପୁରା ଫୁଲ, ଏଇ ଫୁଲଟା ତମର ସେଠୁ ପୁରା ବଡ଼ଟା ଅଛି, ଏପଟ ସେପଟଟା ସେଟା ଗୋଟେ ଲମ୍ବ, ଏଇଟା ଟିକେ ସର୍ଟ, ତ ଗୋଟେ ସାଇଡ଼ ପଡ଼ିବ, ଭଲ ଲାଗିବ। କ'ଣ କାହାର ମାରି ହେଇଛି କେ ଜାଣି, ମୋର କ'ଣ ଅଛି। ଆଉ ସେଠି ସେ ବସିଛନ୍ତି, ସେଠି ସେ ବସିଛି, ଆମେ ଯାଉଛୁ ଅବିକା ତିରୁପତି ବାଲାଜୀ। ଜୟ ବାଲାଜୀ। ଆଜି ଟିକେ ଠାକୁରଙ୍କ ଦର୍ଶନ ହେଇଗଲେ, ତ ଏଇଠୁ ଆମେ ତଳୁ ପୁରା ବାହାରିଗଲୁ ଉପରକୁ। ତ ଏଠି ଆମେ ଯେମିତିକି ତିରୁପତି ତଳେ ଅଛୁ, ତ ଆମର ସବୁ ଯେମିତିକି ତେଲେଙ୍ଗାନାର ଗଭର୍ଣ୍ଣମେଣ୍ଟ ବସ୍ ଆମର ସବୁ ନେଇଯାଇଥିଲୁ, ତ ସେଥିପାଇଁକି ସେ ଉପରକୁ ଆମକୁ ନେଇଯିବ, ଉପରକୁ ନେଇଯିବ, ସବୁ ଦର୍ଶନ ଫର୍ଶନ ସେଇଠି ସବୁ କରିବୁ ଆମେ। ଆଉ ଆକୋମୋଡ଼େସନ୍ ଯେମିତି କହୁଥିଲେ ଆମ ଅନୁଭୂତି ନା, ଆକୋମୋଡ଼େସନ୍ ଫ୍ରି ନଥିଲା, ତ ଆମେ ହୋଟେଲ ଚାର୍ଜେସ୍ ନେଇକି ରହିଥିଲୁ, 24 ଘଣ୍ଟା ପାଇଁ ନେଇଥିଲୁ, କିନ୍ତୁ 24 ଘଣ୍ଟା ତ ଆମେ ରହିଲୁ, ଯେହେତୁ ଟ୍ରେନ୍ ରିଟର୍ନ ଥିଲା ସେମ୍ ଡେଜ୍ରେ ପଳେଇ ଆଇଲୁ। ଏଇଠି ଦେଖନ୍ତୁ ତାଙ୍କର ଗଭର୍ଣ୍ଣମେଣ୍ଟ ବସ୍ରେ ଆମେ ଯାଉଛୁ, ଯେଉଁଟାକି ଆମର ଫ୍ରି ଅଫ୍ କଷ୍ଟ ଥିଲା, କିନ୍ତୁ ରିଟର୍ନ କଲାବେଳକୁ ଆମ ପେମେଣ୍ଟ ଆମେ ଏତେ ଜିନିଷ ଜାଣିପାରିଲୁନି, କାହିଁକି ବହୁତ ଜଲ୍ଦି ଜଲ୍ଦିରେ ସବୁ ହେଲା, ତ ଜାଣିପାରିଲୁନି। ଏଇ ଭିଡ଼ିଓରେ ବି ପୁଅ ଏଥିରେ ମୁଣ୍ଡନ ହେଇଛି, ମାନେ ଲଣ୍ଡା ହେଇଛି, ତ ଏଠି ଦେଖନ୍ତୁ ବହୁତ ଭିଡ଼, ସତରେ ବହୁତ ଭିଡ଼, ଛୁଆକୁ ନେଇକି ଯିବା ବହୁତ ହିଁ କଷ୍ଟ। ତ ଏଇଠି ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ଯାଏଁ ବହୁତ ବଢ଼ିଆ ବଢ଼ିଆ ସିନେରୀ ଅଛି, ପୁରା ଟନି ମାନେ ପୁରା ଘାଟି ଏରିଆ ପୁରା ଅଛି, ବହୁତ ବଢ଼ିଆ ଲାଗିଲା ବୁଲି ବୁଲି ଯିବା ପାଇଁ। ଆପଣମାନେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିବ, ଭଲ ଲାଗିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କମେଣ୍ଟ କରି ଦେଖନ୍ତୁ ସହିତ ସେମାନେ ସମସ୍ତେ କରୁଛନ୍ତି। ପଶି ପଡ଼ିଛି ଗୋଟେ ଗଜପତି ମାନେ, ପ୍ରବଳ ଗରମ ହେଉଛି। ଏଇଠି ତ ବନ୍ଦ ହେଇଥିଲା, ଆଉ ଆମେ ଯେଉଁ ଫେରିକି ଗଲୁ, ଆଉ ଏଇଠି ଏଇଠି ହଉ ଦେଖନ୍ତୁ ଏଇ ଯେଉଁ ମନ୍ଦିର, ଏଇ ଯେଉଁ ଦୁଇଟା ମଝିରେ ବଢ଼ିଆ ଲାଗ, ବଢ଼ିଆ ଲାଗେ। ଏଇଠି ସବୁ ଆମର ଚେକିଂ ହେଲା, ସେ ଯେଉଁ ଭିତରେ ଆମେ ସବୁ ଓହ୍ଲେଇକି ଯାଇଥିଲୁ, ତାପରେ ଆସିକି ବସିଲୁ। ମୋ ପୁଅ ସେଠି ଅଛି, ଅଂଶୁ କାହିଁକି, ଅଂଶୁ କି ମୁହଁ ଡାକିଲେ, ଗୋଟେ କି ମୁହଁ କରୁଛି, ଇ କି ମୁହଁ କରୁଛୁ, ଇ କି ମୁହଁ କରୁଛୁ, କ'ଣ କିରେ ଏଇ ସେ ତାଙ୍କୁ ଅନଉଛି।
ଅଧିକ ନବ ଆସିବୁ ଆସେ ଏଠି ଅଂଶୁ ଶୋଇପଡ଼ିଛି, ତା ମାମା କୁଲରେ ସଞ୍ଚିତ ହେଇକି ଆସିଛି। ମାନେ ଉପରକୁ ଯା, ଏଠି ବାପାର ବୋଉର ଆସୁଛନ୍ତି, ମମି ଆସୁଛନ୍ତି। बढ़िया दुकान है, रोड क्रॉसिंग। यहाँ भीतर दे जाएंगे पूरे नंडा है समस्ते, हमें भी चलो आ भीतर को देख के लोक मैंने सब लाइन कर अंशु अंशु कहीं
एक्चुअली एटी पूरा अंधार होता आम पलै आसलु इे ट्रेन टाइम भी हो जाता आ गोटे कथा है कि एटी मैंने आलाउ नाला भितर फोन फैन सुटिंग करने को नी तो ये फोन मिलगलापर मुझक जस्ट भ्यूटा देखा तल उपरको पुअर तो देखिले मुंडन हो गला गाधे पाधे पड़ा जेजे पुओ आए समस्ते हो जाते मुंडन पूरा आमर आपा होता कि बापा लाइन लगे पलै आस बहुत मानते भिड़े होता किंतु से लाइन लगेदे आम समस्ते हो बापा हो बाध्य करें मना कले देखते कैसे सुंदर घाटी बस चला भी बहुत ही बढ़िया था सतरे बस चलाटा बहुत ही बढ़िया मैंने अभ्यास हैबिट चुटेड हो गला बहुत भिड़ आम एम लड़ू भी कि मानते भलसे आनीपाल फटो वगैरह भी किलु कारण आंकर जेहेतु डिजिटल व्चटा भी मानने जो नहीं गले मानने चेकिंग में नहीं गले मैंने सब किसी इलेक्ट्रोनिक्स जिन कि आलाउ ना पहुँच खाइबा कौन तम रोष कर दर्शन होगा ट्रेन अच्छे आठटा पहुँचू के देखा नंडू नंडू हो नंडू से कांदा कांदी कंदी शुक्र आम होटेल पहुँचला पर सहित कथबार्ता कर चला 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 ये
ଆମେ ତ ଲଗେଇଥିଲେ ଫୋପାଟି ଦେଲେ ବାହାର କରିଦେଲେ। ଅଂଶୁ କି ମୁହଁ କରୁଛୁ ଦେଖେ, ଅଂଶୁ ରେଡ଼ି ହେଇଗଲା ଖାଇ ପିଇକି ଡ୍ରେସ୍ ଚେଞ୍ଜ କରି ରେଡ଼ି ହେଇଗଲା। ଅଜା ବସିଛନ୍ତି ପଛରେ, ବୋଉ ଏଇଠି ଆମର ଦେଖନ୍ତୁ ଲଗେଜ୍ ପୁରା ବଢ଼ିଗଲା। ଆମେ ଏକା ବସ୍ରେ ପାଇଁ ଅପେକ୍ଷା କରୁଛୁ, ଆମେ ଟ୍ରେନ୍ ମିସ୍ କରିଦେଇଛୁ, ଟ୍ରେନ୍ ପଳେଇଛି। ଟ୍ରେନ୍ ମିସ୍ କରିବାର କାରଣ ହେଲା ତିରୁପତି ବାବା ଆମକୁ ଦେଲେ ଦର୍ଶନ ଡେରିରେ, ନା ସତ ନୁହଁ? ସିଏ ତ ସିଏ ଆଉ ଇଏ ତ ଯାହା କଲେ ଆଉ ଟ୍ରେନ୍ ଲାଗି ଡେରି କଲେ ତମର ଦେଖିବା ଭୁଲ ତମେ ଜାଣିନ। ବାପା ହରିକା ଯାଇଥିଲେ ବସ୍ ବୁଝିକି ଆସି, ନଅଟାରେ ବସ ପଡ଼ିଆ ଛାଡ଼ିବ କେତେଟାରେ? ତାହେଲେ ଖାଇ ପିଇ ଦେବା ଆରାମସେ। ଆମେ ଖାଇ ପିଇକି ପଳେଇବା ଶୋଇପଡ଼ିବା, କାରଣ ବାଧା ହେଲାଣି, ଭୋକ ବି ଗଲାଣି, କିଛି କିଛି ଖାଇନି ଆମେ, ବାଧା ହେଲାଣି ଭୋକ ହେଲାଣି। ଖାଇବା ପାଇଁ ସବୁ ନେଇ ବରଙ୍ଗ ବାପା ଜଲ୍ଦି ଖାଇବେ, ଆମେ ଶୁଣ ଶୁଣ କଥା କ'ଣ, ଏଇ ରହିଲା ଆମର ପରିବାର, ଆମ ପରିବାର ଏଇଆ କରୁଛନ୍ତି ନାଟ। ମୁଁ କହିଲି ତିରୁପତି ପାଇଁ ବସ୍ ପଳେଇଲା, ଟ୍ରେନ୍ ପଳେଇଲା, ନଣ୍ଡା ହେଲନି ଯେ ତମେ ବୁଦ୍ଧି ବି ପଳେଇଲା। କ'ଣ ବାପା କହିଲେ ବିରିୟାନୀ ଖାଇ ବୋଉ ଆଇଁଷ ଖାଇବେ ମୋ ବିରିୟାନୀ, ବାପା ଆପଣ ତ ଆଇଁଷ ଖାଇବେ ରୁଟି ତଡ଼କା। ଚାଲନ୍ତୁ ସେଇଠି ଯିବା, ଏମାନେ ସବୁ ବସି ଖାଇବେ।